କିଏ କେମିତି କାହା ହାତରେ ଯାଉଛି ତ ମୋତେ ଏଗୁଡ଼ା କେତେବେଳେ କାଇଁ ଭଲ ଲାଗେନି। ତାପରେ ଯୋଉ ଲାମିନେସନ ଚୁଡ଼ି ଦେଇ ମାଗିକି ଆଣିଲି ତମେ କାହାକୁ ଦବ କି ଏଟା କୋଉ ମାପଟା ଧରିଛ କାହାକୁ ନବ କହିଲ ନା ଦବ ତମେ କହିଲ 150 ଯଦି ମନ ନ ପାଉଛି ସହରେ ଦେଇ ଦବ କାଇଁ କରିବ ଏ ଚୁଡି ଗୁଡାକ ବଢିଆ ନା ବଢିଆ ଚୁଡି ହେଇଛି ଫାଷ୍ଟ କ୍ଲାସ ଚୁଡି ମାଳି ଗୁଡା 50 ଟଙ୍କା ଲେଖି ହିସାବ ପକେଇଥିଲେ ଥାନା ମାଳି ଗୁଡାକ 50 ଟଙ୍କା ଲେଖି ହିସାବ ପକେଇଥିଲେ ଥାନା ଏ ଯୋଉ କଳା ମାଳି ହଁ।